କଟକ ଜୋବ୍ରା ନିକଟ ମହାନଦୀରେ ବଡ଼ ଧରଣର ଅଘଟଣ ଘଟିଛି। ମହାନଦୀର ଜୋବ୍ରା ବ୍ୟାରେଜ ନିକଟରେ ବୁଡ଼ିଗଲେ ତିନି ଯୁବକ। ତିନି ଜଣ ଯୁବକ ଜୋବ୍ରାରେ ଗାଧୋଇବା ପାଇଁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି। ଗାଧୋଇଲା ସମୟରେ ନଦୀରେ ବୁଡ଼ିଗଲେ ଏହି ତିନି ଯୁବକ। ତେବେ ଏଠାରେ ଜଣେ ଯୁବକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ବେଳେ ଏବେ ବି ଦୁଇ ଜଣ ନିଖୋଜ ଅଛନ୍ତି। ତେବେ ଉଦ୍ଧାର ହୋଇଥିବା ଜଣେ ବ୍ୟକ୍ତି ଏବେ ଗୁରୁତର ଅବସ୍ଥାରେ ଅଛନ୍ତି। ତେବେ ଏଠାରେ ଗୁରୁତର ଯୁବକଙ୍କୁ ମେଡିକାଲକୁ ପଠାଯାଇଥିବା ବେଳେ ଦୁଇ ଜଣ ନିଖୋଜକୁ ଖୋଜିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଓଡ୍ରାଫ୍ ଟିମ୍। ତେବେ ଆଜି ତିନି ଜଣ ଯୁବକ ଜୋବ୍ରା ଆନିକଟ ନିକଟରେ ଗାଧୋଉଥିଲେ। ତେବେ ହଠାତ୍ ତିନି ଜଣ ପାଣିରେ ବୁଡ଼ି ଯାଇଥିଲେ। ତେବେ ଏଠାରେ ସ୍ଥାନୀୟ ଲୋକଙ୍କ ସହ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି ଅଗ୍ନିଶମ ବାହିନୀ। ଅନ୍ୟପଟେ ନିଖୋଜ ଯୁବକଙ୍କ ପରିଚୟ ସ୍ପଷ୍ଟ ହୋଇନାହିଁ। ଆଉ ଏଠାରେ ସମସ୍ତଙ୍କ ଘର ଚୂନଭାଟି ଚାରି ଘରିଆରରେ ହୋଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର। Vajiram IAS Academy, citing offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.